ନମସ୍କାର। ଓଡ଼ିଶା ଚ୍ୟାନେଲରେ ନୂଆ ଥିଲେ ଆପଣଙ୍କ ଭଲ ପାଇବା ସଦୃଶ ଭିଡ଼ିଓକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ପ୍ରଥମ ଖବରଟି ରହିଛି, ସୁଭଦ୍ରା ଯୋଜନାକୁ ସମାଲୋଚନା କଲେ ନବୀନ। ବିଜେପି ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ବର୍ତ୍ତମାନ ପୂର୍ଣ୍ଣ ରୂପରେଖ ନେଇପାରୁନାହିଁ। ଏହାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ଗ୍ୟାରେଣ୍ଟି ଦେଇଥିଲା। ନିର୍ବାଚନ ସମୟରେ କହିଥିଲେ 50,000 ଟଙ୍କା, ଦେଉଛନ୍ତି ମାତ୍ର 5,000 ଟଙ୍କା। କହିଲେ ସବୁ ମହିଳା, ହେଲେ ପାଇବେ ଜମା ତିନି ଜଣରୁ ଜଣେ। ମାମାନଙ୍କୁ ଏହା କ'ଣ ବିଜେପିର ଗ୍ୟାରେଣ୍ଟି? ଆମର 4.5 କୋଟି ଜନସଂଖ୍ୟାର ପ୍ରାୟ 2.25 କୋଟି ମହିଳା ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଏବେ ବିଜେପି ସରକାରଙ୍କ କହିବା ମୁତାବକ କେବଳ ମାତ୍ର 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ରାଜ୍ୟରେ 6 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଜି ପ୍ରବଳରୁ ଅତି ପ୍ରବଳ ଓ ତାପର 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଉତ୍ତର ପଶ୍ଚିମବଙ୍ଗ ଓ ତତ୍ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଥିବାରୁ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିଥିବା ବେଳେ ଆଜି ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହୋଇପାରେ। ବର୍ଷାର ବିସ୍ତୃତି ବଢ଼ିବାକୁ ଥିବାବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ଢେଙ୍କାନାଳ, ଅନୁଗୋଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାର ସ୍ୱପ୍ନ ଦେଖାଇ ଠକିଦେଲେ, କହିଛନ୍ତି ସୋଫିଆ ଫିରଦୋସ। ସୁଭଦ୍ରା ଯୋଜନାକୁ ନେଇ ବିଜେପି ସରକାରକୁ ଆସିବା ପୂର୍ବରୁ ଯାହା ଘୋଷଣା କରିଥିଲା, ଏବେ ତାହାର ପ୍ରତିଫଳନ ହେଉନି। ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ କହିଛନ୍ତି, ରାଜ୍ୟ ସରକାର ଖରାବେଳେ ମହିଳାମାନଙ୍କୁ ସ୍ୱପ୍ନ ଦେଖାଇ ଠକିଦେଲେ। ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଏସ୍ଓପିରୁ ଏହା ସ୍ପଷ୍ଟ ହୋଇଛି ଯେ ବର୍ଷକୁ ଦୁଇଟି କିସ୍ତିରେ 10,000 ମିଳିବ, ଅର୍ଥାତ୍ ମାସକୁ 833 ଟଙ୍କା। ଯେଉଁ ପରିବାରରେ ଦୁଇରୁ ତିନି ଜଣ ମହିଳା ଥିବେ, ସେଠାରେ ମହିଳାଙ୍କ ପିଛା 200ରୁ 300 ଟଙ୍କା ରହିବ। ବିଜେପି ସରକାର କେବଳ ଭୋଟ ପାଇଁ ମହିଳାଙ୍କୁ ସ୍ୱପ୍ନ ଦେଖାଇ ପ୍ରତାରିତ କରିଛନ୍ତି ବୋଲି କହିଛନ୍ତି ସୋଫିଆ। ପରବର୍ତ୍ତୀ ଖବର ରହିଛି, 14 ଛାତ୍ରୀଙ୍କୁ ନିସ୍ତୁକ ପିଟିଲେ ଶିକ୍ଷୟିତ୍ରୀ। ଏହି ବିଦ୍ୟାଳୟରେ କେବଳ ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟର ପିଲାମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥାନ୍ତି। ଷଷ୍ଠ ଶ୍ରେଣୀର କିଛି ଛାତ୍ରୀ ଠିକ୍ ଭାବେ ହଷ୍ଟେଲରେ ଖାଦ୍ୟ ମିଳୁନଥିବା ନେଇ ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରିବାରୁ ସେଠାରେ କାର୍ଯ୍ୟରତ ସହଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ ତାଙ୍କୁ ଶ୍ରେଣୀରେ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ 14 ଜଣ ଛାତ୍ରୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇ ବିଦ୍ୟାଳୟକୁ ଫେରିଥିଲେ। ପରବର୍ତ୍ତୀ ଖବର ରହିଛି, ଅବସର ଚର୍ଚ୍ଚା ଭିତରେ ମୁହଁ ଖୋଲିଲେ ରାହୁଲ। ସୋସିଆଲ ମିଡିଆ ପୋଷ୍ଟ ଯୋଗୁଁ ଭାରତୀୟ କ୍ରିକେଟର କେଏଲ ରାହୁଲ ଚର୍ଚ୍ଚାରେ। ବର୍ତ୍ତମାନ ରାହୁଲ ଇନଷ୍ଟାଗ୍ରାମରେ ଆଉ ଏକ କାହାଣୀ ସେୟାର କରିଛନ୍ତି। କେଏଲ ରାହୁଲ ତାଙ୍କର ନୂତନ ଇନଷ୍ଟାଗ୍ରାମ କାହାଣୀରେ ଲେଖିଛନ୍ତି, ଆମର ନିଲାମ ସଫଳ ହୋଇଥିଲା ଏବଂ ସଂଗୃହୀତ ଟଙ୍କା ସହିତ ଆମେ ପିଲାମାନଙ୍କର ଜୀବନରେ ଉନ୍ନତି ଆଣିବା ଜାରି ରଖିବୁ। କ୍ରିକେଟ ଜଗତ ସହ ଜଡ଼ିତ ସମସ୍ତ ଲୋକଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ଯେଉଁମାନେ ଆମକୁ ସମର୍ଥନ କରିଛନ୍ତି। ହୃଦୟସ୍ପର୍ଶୀ ଦାନ କରିଥିବା ସମସ୍ତ ଲୋକଙ୍କୁ ଧନ୍ୟବାଦ। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ଚାଉଳ ଏଟିଏମ୍। ମଞ୍ଚେଶ୍ୱରରେ ସ୍ଥାପିତ ଚାଉଳ ଏଟିଏମ୍କୁ ବହୁତ ପ୍ରଶଂସା ମିଳୁଛି। ଏହାଦ୍ୱାରା ଓଜନରେ ହେଉଥିବା ଠକେଇକୁ ରୋକାଯିବା ସହ ଉପଭୋକ୍ତାମାନେ ଲାଭବାନ ହେବେ। ଆଗାମୀ ଦିନରେ ପ୍ରତି ଜିଲ୍ଲା ମୁଖ୍ୟାଳୟ, ବ୍ଲକ ଓ ପର୍ଯ୍ୟାୟକ୍ରମେ ପ୍ରତି ପଞ୍ଚାୟତରେ ଗ୍ରେନ୍ ଏଟିଏମ୍ ଖୋଲାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ପୂର୍ବରୁ ଚାଉଳ ବଣ୍ଟନରେ ହଜାର ହଜାର କୋଟିର ଦୁର୍ନୀତି ହେଉଥିଲା। ଲୋକେ ମରିଯିବା ପରେ ବି ସେମାନଙ୍କ ରାସନ କାର୍ଡରେ ଚାଉଳ ଉଠାଯାଉଥିଲା। ରାଜ୍ୟରେ 16 ଲକ୍ଷରୁ ଅଧିକ ଦିଆଯାଇଛି କାର୍ଡ ରହିଛି, ସେଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଜେଲରେ ଅଏସ କରୁଛନ୍ତି ଅଭିଯୁକ୍ତ ସଞ୍ଜୟ। କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଅଭିଯୋଗରେ ସଞ୍ଜୟ ରୟ ବର୍ତ୍ତମାନ ଜେଲରେ ଅଛନ୍ତି। ସଞ୍ଜୟ ରୟଙ୍କୁ କୋଲକାତାର ପ୍ରେସିଡେନ୍ସି ଜେଲରେ ସେଲ୍ ନମ୍ବର 21ରେ ରଖାଯାଇଛି। କୁହାଯାଉଛି ଯେ ସଞ୍ଜୟକୁ ଗତକାଲି ରାତିରେ ଜେଲରେ ମଟନ ଏବଂ ରୁଟି ଖାଇବାକୁ ଦିଆଯାଇଛି। ସୂଚନା ଅନୁସାରେ, ସିବିଆଇ ଟିମ୍ କୋଲକାତାର ପ୍ରେସିଡେନ୍ସି ଜେଲରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରୁଛି। ସିସିଟିଭି ଫୁଟେଜରେ ସଞ୍ଜୟ ରୟ ହତ୍ୟାକାଣ୍ଡର ସକାଳ 4ଟାରେ ଆରଜିକର ମେଡିକାଲ କଲେଜରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ସଞ୍ଜୟ ରୟ ଏପର୍ଯ୍ୟନ୍ତ ସିବିଆଇ ପଚରାଉଚରାରେ କୌଣସି ବିଶେଷ ରହସ୍ୟ ପ୍ରକାଶ କରିନାହାନ୍ତି। ପରବର୍ତ୍ତୀ ଖବର ରହିଛି, କଟିଯିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ରାସନ କାର୍ଡ ଧାରକ ତୁରନ୍ତ ଇ-କେୱାଇସି କରାଇବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ ଯେଉଁମାନେ ଓ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ, ତାହା ଜଣାପଡ଼ିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ-କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇ-କେୱାଇସି କରାନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ। ପରବର୍ତ୍ତୀ ଖବର ରହିଛି, ସାରା ଦେଶରେ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ଅଗଷ୍ଟ 28ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷ ଏହି ଡାକରା ଦିଆଯାଇଛି। ସୂଚନା ଅନୁସାରେ, ନିଖିଳ ଓଡ଼ିଶା ବ୍ୟାଙ୍କ କର୍ମଚାରୀ ସଂଗଠନ ଉପରେ ହେଉଥିବା ରାଜନୈତିକ ଆକ୍ରମଣ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଷ୍ଟାଫ୍ union କେରଳର କର୍ମକର୍ତ୍ତାଙ୍କ ଉପରୁ ପ୍ରତିଶୋଧମୂଳକ ଚାର୍ଜସିଟ୍ ପ୍ରତ୍ୟାହାର, ରାଜନୈତିକ ଉଦ୍ଦେଶ୍ୟ ରଖି ମିଥ୍ୟା ଓ ମନଗଢ଼ା ଅଭିଯୋଗରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ପ୍ରାକ୍ତନ ତିନି ଜଣ କାର୍ଗିଲ ଯୋଦ୍ଧାଙ୍କୁ ହଇରାଣ ହରକତ ବନ୍ଦ କରିବା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମ୍ମାନ ହାନି କରି ଗଣମାଧ୍ୟମରେ ମିଛ ପ୍ରଚାର କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ଧର୍ମଘଟର ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନରେ ବିଗିଡ଼ି ଯାଇଛି ବାଂଲାଦେଶର ସ୍ଥିତି। ଭାରତର ଦୁଇ ପ୍ରମୁଖ ପଡ଼ୋଶୀଙ୍କ ସ୍ଥିତି ଏକା ଭଳି ହେବାର ନଜର ଆସିଛି। ପାକିସ୍ତାନ ପୂର୍ବରୁ ହିଁ ବିଶ୍ୱ ବ୍ୟାଙ୍କରୁ ସାହାଯ୍ୟ ପାଇଁ ଆଶା କରି ବସିଛି, ଯେମିତି ହେଉ ଆଇଏମ୍ଏଫ୍ ବା ବିଶ୍ୱ ବ୍ୟାଙ୍କ ତାକୁ କିଛି କରଜ ଦେଉ। ବର୍ତ୍ତମାନ ସମୟରେ କ୍ଷମତା ପରିବର୍ତ୍ତନକୁ ଦେଖି ବାଂଲାଦେଶ ମଧ୍ୟ ଏହି ଲାଇନରେ ଠିଆ ହେବାର ନଜର ଆସୁଛି। ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ ପରେ କ୍ଷମତା ପରିବର୍ତ୍ତନରେ ବାଂଲାଦେଶର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ବାଂଲାଦେଶ ସରକାରରେ ପରାମର୍ଶଦାତା ଫୌଜୁଲ କବିର ଖାନ ବୁଧବାର ବିଶ୍ୱ ବ୍ୟାଙ୍କର ବାଂଲାଦେଶ ଓ ଭୁଟାନର ନିର୍ଦ୍ଦେଶକ ଅବଦୁଲ୍ଲା ଶେଖଙ୍କ ସହ ହୋଇଥିବା ମିଟିଂରେ 1 ବିଲିୟନ ଡଲାରର ସାହାଯ୍ୟ ଦେବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଭଡ଼ା ଘରୁ ମିଳିଲା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରୋଡରେ ଥିବା ଏକ ଭଡ଼ା ଘରୁ ଜଣେ ଯୁକ୍ତ 2 ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ମିଳିଛି। ତାଙ୍କ ନାଁ ଅନସୂୟା ମଲ୍ଲିକ। ସେ ତୃପ୍ତି ମହିଳା ମହାବିଦ୍ୟାଳୟର ଯୁକ୍ତ 2ର ଛାତ୍ରୀ ଥିଲେ। ଅନସୂୟାଙ୍କ ଘର ସାବରଙ୍ଗ ଥାନା ସାହାଡ଼ା ପଞ୍ଚାୟତର ସାନନ୍ଦପୁର ଗାଁରେ। ସେ ବାସୁଦେବପୁର ବ୍ଲକ ରୋଡରେ ଏକ ଭଡ଼ା ଘରେ ତାଙ୍କ ବଡ଼ ଭଉଣୀ ପୂଜାଙ୍କ ସହିତ ରହୁଥିଲେ। ପୂଜା ଯୁକ୍ତ 3ର ଛାତ୍ରୀ ଥିଲେ। ଅନସୂୟାଙ୍କୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଭଡ଼ା ଘରୁ ଉଦ୍ଧାର କରିଥିଲା ବାସୁଦେବପୁର ପୋଲିସ। ସେ ଫ୍ୟାନରେ ବନ୍ଧା ଯାଇଥିବା ଏକ ରସିରେ ଝୁଲି ରହିଥିଲେ। ପରବର୍ତ୍ତୀ ଖବର ରହିଛି, ଗ୍ରେସ୍ ମାର୍କ ଦାବିରେ ଧାରଣା ଦେଲେ ଓଟିଇଟି ପରୀକ୍ଷାର୍ଥୀ। ଧାରଣାକୁ ଓହ୍ଲାଇଲେ ଓଟିଇଟି ପରୀକ୍ଷାର୍ଥୀ। ଗ୍ରେସ୍ ମାର୍କ ଦାବିରେ ଓଟିଇଟି ଦେଇଥିବା ପରୀକ୍ଷାର୍ଥୀମାନେ ପ୍ରତିବାଦ କରିଛନ୍ତି। କଟକସ୍ଥିତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ଓଟିଇଟି ପରୀକ୍ଷାର୍ଥୀ ଧାରଣାରେ ବସିଛନ୍ତି। ଚଳିତ ବର୍ଷ ଅଗଷ୍ଟ 17 ତାରିଖରେ ହୋଇଥିବା ଓଟିଇଟି ପରୀକ୍ଷା ହଲରେ ସମସ୍ୟାକୁ ନେଇ ପରୀକ୍ଷାର୍ଥୀମାନେ ନାରବାଜି କରିଛନ୍ତି। ପରୀକ୍ଷା ସମୟରେ ବର୍ଷା, ଘଡ଼ଘଡ଼ି ଯୋଗୁଁ ବିଦ୍ୟୁତ୍ କାଟ ସହ ଅନେକ ସମସ୍ୟା ଉପୁଜିଥିଲା। ତେଣୁ ପରୀକ୍ଷା ହଲରେ ଅନ୍ଧାର ଯୋଗୁଁ ପରୀକ୍ଷା ଦେବାରେ ସମସ୍ୟା ଉପୁଜିଥିଲା। ଏନେଇ କର୍ତ୍ତୃପକ୍ଷ ମଧ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରିନଥିଲେ। ଏହାପରେ ମଧ୍ୟ ପରୀକ୍ଷା ଦେବାକୁ ଅଧିକ ସମୟ ଦିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଗ୍ରେସ୍ ମାର୍କ ଦେବାକୁ ଓଟିଇଟି ପରୀକ୍ଷାର୍ଥୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ହଟିଲା ଟୋଲ୍ ଗେଟ୍ ସମସ୍ୟା। ଅନେକ ଲୋକ ସବୁବେଳେ ରାଜପଥ ଦେଇ ଯାତ୍ରା କରନ୍ତି ଆଉ ଯିବା ରାସ୍ତାରେ ଟୋଲ୍ ଗେଟ୍ ପଡ଼ିଥାଏ। ଗାଡ଼ି ଉପରେ ନିର୍ଭର କରି ଟୋଲ୍ ଚାର୍ଜ ଆଦାୟ କରାଯାଏ। କିନ୍ତୁ ଟୋଲ୍ ଗେଟ୍ କ୍ଷେତ୍ରରେ ସରକାର ସମୟ ସମୟରେ ଅନେକ ପରିବର୍ତ୍ତନ କରନ୍ତି। ଏହି ପରିପ୍ରେକ୍ଷୀରେ ଆରବିଆଇ ନିକଟରେ ଏକ ଖବର ଦେଇଛି, ଯାହା ମୋଟର ଚାଳକଙ୍କ ପାଇଁ ଲାଭଦାୟକ ଅଟେ। ଲୋକମାନେ ଦାବି କରିଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତିରେ ଟୋଲ୍ ପ୍ଲାଜା କମ୍ ଭିଡ଼ ହେବ, କାରଣ ମୋଟର ଚାଳକଙ୍କ ହସ୍ତକ୍ଷେପ ବିନା ସ୍ୱୟଂଚାଳିତ ରିଚାର୍ଜ ସମ୍ଭବ ହେବ। ତେଣୁ ତୁମକୁ ପଇସା ସରିଯିବା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ କୌଣସି ଅସୁବିଧା ନକରି ଟୋଲ୍ ଫାଟକ ନିକଟରେ ଦ୍ରୁତ ଗତିରେ ଯାଇପାରିବେ। ପରବର୍ତ୍ତୀ ଖବର ରହିଛି, ଗାଁ ଉପରେ ଖସି ପଡ଼ିଲା ହେଲିକପ୍ଟର। ପୁନେ ଜିଲ୍ଲାର ପୌଡ଼ ଗ୍ରାମରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରରେ ଚାରି ଜଣ ଲୋକ ଥିଲେ। ତିନି ଜଣ ସୁରକ୍ଷିତ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ପୁନେରେ ପ୍ରବଳ ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ରହିଛି। ଖରାପ ପାଗ ଯୋଗୁଁ ଏହି ଘଟଣା। ଘଟଣା ଘଟିଥିବା କୁହାଯାଉଛି। ଏହି ଘଟଣାକୁ ନେଇ ଏସପି ପଙ୍କଜା ଦେଶମୁଖ କହିଛନ୍ତି, ପୁଣେର ପାହାଡ଼ିଆ ଗାଁ ନିକଟରେ ଏକ ଘରୋଇ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରଟି ଏକ ଘରୋଇ ବିମାନ କମ୍ପାନୀର। ଏହା ମୁମ୍ବାଇରୁ ହାଇଦ୍ରାବାଦ ଯାଉଥିଲା। ହେଲିକପ୍ଟରରେ 4 ଜଣ ଲୋକ ଥିଲେ। ପରବର୍ତ୍ତୀ ଖବର ରହିଛି, ଜଟିଳ ହେଲା ଅରବିନ୍ଦ କେଜରିୱାଲଙ୍କ ସମସ୍ୟା। ଜେଲରେ ବନ୍ଦୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା ଆହୁରି ଜଟିଳ ହୋଇପାରେ। କଥିତ ଅବକାରୀ ଦୁର୍ନୀତିରେ ସିବିଆଇକୁ ତାଙ୍କ ବିରୋଧରେ ମକଦ୍ଦମା ଚଳାଇବାକୁ ଅନୁମତି ମିଳିଛି। ସିବିଆଇ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଯାଞ୍ଚ ଏଜେନ୍ସି ଶୁକ୍ରବାର ରାଉଜ ଆଭିନ୍ୟୁ କୋର୍ଟକୁ କହିଛନ୍ତି ଯେ ଅବକାରୀ ଦୁର୍ନୀତି ସମ୍ପର୍କିତ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ମକଦ୍ଦମା ଚଳାଇବାକୁ ମଞ୍ଜୁରୀ ମିଳିଛି। ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ କେଜରିୱାଲଙ୍କୁ ଜୁନ୍ 26 ତାରିଖ ଦିନ ଗିରଫ କରିଥିଲା। ତେବେ ସେ 27 ଅଗଷ୍ଟ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀ ବସ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ପୂର୍ବତନ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ପ୍ରତ୍ୟେକ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ସେବା, ଯେଉଁଥିରେ ରିହାତି ଭଡ଼ାରେ ଗ୍ରାମାଞ୍ଚଳ ଲୋକେ ଯାତ୍ରା କରିପାରିବେ ବୋଲି। ତେବେ ଓଡ଼ିଶାରେ ନୂତନ ସରକାର ଆସିବା ପରେ ଉକ୍ତ ଲକ୍ଷ୍ମୀ ବସ୍ ସେବା ନାଁକୁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ନାମିତ ହୋଇ ଗ୍ରାମାଞ୍ଚଳରେ ଚାଲୁଥିବା ଏକ ବସ୍ ଧକ୍କାରେ ଆଜି ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଘଟଣାର ଖବର ପାଇ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ବସ୍କୁ ଜବତ କରିବା ସହିତ ବସ୍ ଷ୍ଟାଫଙ୍କୁ ମଧ୍ୟ ଥାନାରେ ଅଟକ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ବ୍ୟାପକ ହେବ ନକ୍ସଲ ନିପାତ ଅଭିଯାନ। ନକ୍ସଲ ଦମନ ଅଭିଯାନକୁ ଅଧିକ ଫୋକସ୍ କରୁଛି ମୋଦି 3.0 ସରକାର। ଓଡ଼ିଶା, ଛତିଶଗଡ଼ ସମେତ ଅନ୍ୟ ନକ୍ସଲ ପ୍ରଭାବିତ ରାଜ୍ୟରେ କେମିତି ଏହି ମାଓ ଉପଦ୍ରବ କମିବ ଏବଂ ଏଥିରେ ନିୟନ୍ତ୍ରଣ କରାଯିବ, ସେ ରଣନୀତିରେ ବି ବ୍ୟାପକ ବିଚାର ବିମର୍ଶ ହେଉଛି। ଏହି କ୍ରମରେ ଛତିଶଗଡ଼ର ରାୟପୁରରେ ଆୟୋଜିତ ହେଉଛି ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଠି ବୈଠକର ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରୁ ଆସି ରାୟପୁରରେ ପହଞ୍ଚିଛନ୍ତି ଶାହା। ରାୟପୁର ବିମାନ ବନ୍ଦରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର ରହିଛି, ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା ହାଇକୋର୍ଟ ତରଫରୁ ପୁଣି ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଯୋଗ୍ୟ ପ୍ରାର୍ଥୀଙ୍କୁ ମାସିକ 30,000 ଟଙ୍କା ବେତନ ଆକାରରେ ପ୍ରଦାନ କରାଯିବ। ଏହି ପଦରେ ଆବେଦନ କରିବାକୁ ହେଲେ ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ ଯୋଗ୍ୟତା 33 ବର୍ଷ ହୋଇଥିବା ଆବଶ୍ୟକ। ଏଥିସହିତ ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ। ମୋଟ 20ଟି ପଦ ପୂରଣ ପାଇଁ ନୋଟିଫିକେସନ ଜାରି କରାଯାଇଛି ଓ ଚୁକ୍ତିଭିତ୍ତିକ ଭାବେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏଥିସହିତ ପ୍ରତ୍ୟେକ ଦିନର ମୁଖ୍ୟ ଖବରଗୁଡ଼ିକୁ 10 ଧାଡ଼ିରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।